ଆପଣମାନେ ସମସ୍ତେ ଦେଖୁଛନ୍ତି ସ୍କ୍ରିନ୍ରେ ଥିବା ଫଟୋଟିକୁ। ଏଥିରେ ଲେଖା ହେଇଛି, ଏହି ତୁଳସୀ ବୃକ୍ଷକୁ ଦର୍ଶନ କରିବା ମାତ୍ରେ 11 ଜଣଙ୍କ ନିକଟକୁ ପଠାଇବ, ନହେଲେ ବିପଦରେ ନିଶ୍ଚିନ୍ତ ପଡ଼ିବ। ଏଇଟା କ'ଣ ସତ? ଯିଏ ଲେଖିଛି କ'ଣ ସ୍ୱୟଂ ଭଗବାନ ଲେଖିଛନ୍ତି? ଯିଏ ବି ଲେଖିକି ପଠାଇ ଦେଉଛନ୍ତି, ସମସ୍ତେ ସେୟାର କରିବାରେ ବ୍ୟସ୍ତ। ଏଇଟା ମୋ ପାଖକୁ ଜଣେ ପଠେଇଛି। ଯେଉଁମାନେ ଏମିତି ଲେଖିକି ପଠାଉଛନ୍ତି, ଆପଣ ଜାଣନ୍ତି ସେମାନେ କାହିଁକି ଏମିତି କରୁଛନ୍ତି? ସେମାନଙ୍କର ପୋଷ୍ଟ କେମିତି ଅଧିକ ମାତ୍ରାରେ ସେୟାର ହେବ, ସେଥିଲାଗି ସେମାନେ ଏମିତି କରିବାରେ ବ୍ୟସ୍ତ। ଭୁଲ ଠିକ୍ର ପାର୍ଥକ୍ୟ ଜାଣୁନାହାନ୍ତି ସେମାନେ, ଲେଖିକି ପଠାଇ ଦେଉଛନ୍ତି ମନ ଇଚ୍ଛା। ଭଗବାନ କହିଛନ୍ତି ମୋ ଦେଖୁ ଦେଖୁ ସାଙ୍ଗେ ସାଙ୍ଗେ ପଠାଇ ଦିଅ, ନହେଲେ ବିପଦରେ ପଡ଼ିବ? ଭଗବାନ କହିଛନ୍ତି ଏଇଟା? ଏ ଛୋଟ କଥାଟେ ପାଇଁ ଏହାକୁ ଆପଣ ଯଦି କାହାକୁ ସେୟାର କରି ନ ପାରିବେ, ସେଥିଲାଗି ଆପଣଙ୍କୁ ଭଗବାନ ବିପଦରେ ପକାଇଦେବେ? ଭଗବାନ କୌଣସି ଶାସ୍ତ୍ର ପୁରାଣରେ ଏଇଟା କହିଛନ୍ତି? ଭଗବାନ ସବୁବେଳେ କର୍ମ, ଠିକ୍ ଭାବରେ କର୍ମ କରିବାକୁ କହିଛନ୍ତି, ଧର୍ମ ମାର୍ଗରେ ଚାଲିବାକୁ କହିଛନ୍ତି। ଏହାକୁ ନ ପଠେଇଲେ ଯେ ଆପଣଙ୍କର କ୍ଷତି ହେବ, ଏଇଟା ଆଦୌ ଭାବନ୍ତୁ ନାହିଁ। ଏସବୁ ସମ୍ପୂର୍ଣ୍ଣ ମାତ୍ରାରେ ଗୁଜବ ଅଟେ, ମିଥ୍ୟା ଅଟେ। ଯେଉଁମାନେ ଭଗବାନଙ୍କ ନାମରେ ଏଭଳି ଭୁଲ ତଥ୍ୟକୁ ପ୍ରସାରଣ କରୁଛନ୍ତି, ସେମାନଙ୍କୁ ଆମର ରୋକିବା କଥା, କିନ୍ତୁ ତାହା ନକରି ଏହାକୁ ବହୁଳ ମାତ୍ରାରେ ସେୟାର କରି ଚାଲିଛନ୍ତି। ଭଗବାନ କେବେ ବି ଚାହିଁବେନି ଆମେ କେହି ଭୟ କରୁ। ଭଗବାନ କେବେ କହିଛନ୍ତି, ମୋତେ ଭୟ କର, ନହେଲେ ଏମିତି ବିପଦରେ ପକାଇବି? କେବେ କହିଛନ୍ତି? ଭଗବାନଙ୍କୁ ଭୟ ନୁହେଁ, ଭକ୍ତି ଦରକାର। ଯିଏ ସ୍ୱୟଂ ଭୟରୁ ମୁକ୍ତ କରନ୍ତି, ସେ କେବେ ବି ଚାହିଁବେ ଆମେ ତାଙ୍କୁ ଭୟ କରୁ ବୋଲି? କେହି ବି ଭଗବାନଙ୍କ ନାମରେ ଏଭଳି ମିଥ୍ୟା ଗୁଜବ ପ୍ରସାରଣ କରିଦେଲେ ଆଉ ଆପଣମାନେ ବିଶ୍ୱାସ କରିଗଲେ? ଭଗବାନଙ୍କ ପ୍ରତି ମନରେ ବିଶ୍ୱାସ ରଖନ୍ତୁ, ଶ୍ରଦ୍ଧା ଭଲ ପାଇବା ରଖନ୍ତୁ, ଏପରି ଭୁଲ ପୋଷ୍ଟ କରନ୍ତୁ ନାହିଁ। ଭଗବାନଙ୍କ ନାମରେ ଏଭଳି ମିଥ୍ୟାକୁ ପ୍ରସାରଣ କରନ୍ତୁ ନାହିଁ ଏବଂ ଯେଉଁମାନେ ବି ଏଭଳି ମିଥ୍ୟାକୁ ପ୍ରସାରଣ କରୁଛନ୍ତି, ଦୟାକରି ଆପଣମାନେ କେହି ବି ଏହାକୁ ସେୟାର କରନ୍ତୁ ନାହିଁ। ଏହାକୁ ସେୟାର କରି, ଲାଇକ୍ କରି ଆପଣ ତାଙ୍କୁ ସପୋର୍ଟ କରୁଛନ୍ତି। ଏମିତି କେତେ ପୋଷ୍ଟ ଆସେ, କୌଣସି ଭଗବାନଙ୍କ ମୂର୍ତ୍ତି ହେଉ କି ଯେକୌଣସି ବି ସେମିତି ଛବି ହେଉ, ସେଇଥିରେ ଲେଖି ଦିଅନ୍ତି କି ଏହାକୁ ସେୟାର କର, ଏହାକୁ ସେୟାର କରିବା ମାତ୍ରେ ଆପଣଙ୍କର ଏତିକି ଲାଭ ହେବ, ନଚେତ୍ ଆପଣଙ୍କର କ୍ଷତି ହେବ। ସତରେ କ'ଣ ଆପଣ ସେୟାର କରିବା ମାତ୍ରେ ଆପଣଙ୍କର ଲାଭ ହେଇଯାଏ? ସେୟାର ନ କଲେ ଆପଣ କ୍ଷତିରେ ପଡ଼ନ୍ତି? ଥରେ ଭାବନ୍ତୁ। ଏମିତି ଯେଉଁମାନେ ସବୁ ମିଥ୍ୟା ଗୁଜବ ପ୍ରସାରଣ କରୁଛନ୍ତି, ଆପଣ ସେମାନଙ୍କୁ ରୋକନ୍ତୁ। ଯଦି ରୋକି ପାରୁନାହାନ୍ତି, ତେବେ କୌଣସି କଥା ନାହିଁ, କିନ୍ତୁ ଏହାକୁ ସମର୍ଥନ ବି କରନ୍ତୁ ନାହିଁ। ଏପରି ଭଗବାନଙ୍କର ଛବି ଦେଖୁଛନ୍ତି, ତେବେ ମନରେ ଖୁସି ଆଣନ୍ତୁ, ଆଗ୍ରହ ଆଣନ୍ତୁ, ହୃଦୟ ସହ ପ୍ରଣାମ ମଧ୍ୟ କରନ୍ତୁ। କିନ୍ତୁ ଏଭଳି ଯଦି କେହି ଲେଖୁଛି, ତେବେ ଆପଣ କଦାପି ସେୟାର କରନ୍ତୁ ନାହିଁ, କେବେ ବି ଲାଇକ୍ କରନ୍ତୁ ନାହିଁ ତାକୁ। ଭଗବାନ ଆମ ସମସ୍ତଙ୍କ ସୃଷ୍ଟିକର୍ତ୍ତା, ବାପା ମା ଆମର। ସେ କେବେ ବି ଆମର ଖରାପ ଚାହିଁବେନି, କ୍ଷତି ଚାହିଁବେନି। ବିପଦରୁ ତାରଣ କରନ୍ତି ସେ। ସେ ବିପଦରେ କିଭଳି ପକାଇବେ? କାହିଁକି ପକାଇବେ? କ'ଣ ଭୁଲ କରିଛନ୍ତି? ଆପଣ ଏତକ ଶାସ୍ତ୍ର ପୁରାଣରୁ ଜାଣିଥିବେ, ଭଗବାନ କେବଳ ସବୁଥିରେ କହିଛନ୍ତି, ଉଚିତ କର୍ମ କର, ମାନବିକ ଧର୍ମକୁ ପାଳନ କର, ଧର୍ମ ମାର୍ଗରେ ଚାଲ, ସତ୍ୟ ପଥରେ ଚାଲ। କେବେ ବି କହିଛନ୍ତି ୟାକୁ ଏଭଳି ସେୟାର କର? କେବେ କହିଛନ୍ତି? ମୁଁ ଆଶା କରୁଛି କି ଆପଣମାନେ ବୁଝିପାରିଥିବେ ମୋ କଥାକୁ ଏବଂ ଆଗକୁ ଏପରି ହେବାକୁ ଦେବେ ନାହିଁ। ତେଣୁ ଏ ଗୁଜବକୁ ପ୍ରସାର ହେବାରୁ ଆପଣମାନେ ନିଶ୍ଚୟ ରୋକନ୍ତୁ। ଜୟ ଜଗନ୍ନାଥ।